ଅଛନ୍। ମୁଇଁ ତ ବହୁତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଆଜି ହେଉଛି 30 ଅଗଷ୍ଟ ଆଉ ଇହାଦେ ଟାଇମ୍ ହେଉଛେ 4:30 ବଜିଗଲାନ। ଆଉ ଇହାଦେ ମୁଇଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛେ, ମାନେ କି କିଛି କାମ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଛୋଟେ ବ୍ଲଗ୍ ବନେଇଦେସି ବୋଲିକରି ଭାବିଲି। ଆଉ ଦେଖ 4:30 ବଜିଲାନ ଆଉ ଆମର ଘର ଏଇଟା ନୂଆଖାଇ ଲାଗି ପୁରା ସବୁ ସଫାସୁଫି ବି ହେଇସାରିଲାନ। ଆଉ ଆମେ ଇନୁ ତ ନୂଆ ନେ ଖାଉ, ମାନେ ଆମର ଘରେ ଖାଇସୁଁ। ଆଉ ମୁଇଁ ଯେତେବେଳେ ମୋର ପହଲା ଭିଡ଼ିଓ ଛାଡ଼ିଥିଲି ନୂଆଖାଇର, ସେଥି ମୁଇଁ ବତେଇଥିଲି କେନୁ ଆମେ ନୂଆ ଖାଇସୁଁ ବୋଲି, ମାନେ ଗାଁ ଭିତରେ ଆମେ ନୂଆ ଖାଇସୁଁ। ଆଉ କାଲି ଯିବାର ଅଛି, ମାନେ କାଲି ହେଉଛି ଗଣେଶ ପୂଜା, ତ କାଲି ସନ୍ଧ୍ୟାରେ ଆମେ ଜୁହ୍ନାଘରକେ ଯିମୁ ଆଉ ସେନୁ ନୂଆ ଖାଇମୁ। ଦେଖ ଏଇଟା ସବୁ ସଫାସୁଫି ହେଇଛେ। ଆଉ ବାହାରିଆ ସାଉଣ୍ଡ ଟିକେ ଆସୁଥିବା କାରଣ ତଲେ ନା କାଠ ଫଟାଉଛନ୍ ନୂଆଖାଇ ଲାଗି। ଆଉ ଆମର ଗାଁରେ ନା ଯେତେବେଳେ ନୂଆଖାଇ ଗଣେଶ ପୂଜା ଅନ୍ତବର୍ତ୍ତ ହେସି ସେତେବେଳେ ବହୁତ ସାରା ପ୍ରୋଗ୍ରାମ ହେସି, ତ ସେଟା ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସିଓର ବତାମି। ଆଉ ଦେଖ ମୁଇଁ ଏଇଟା ଜହ ଖାଇଦେଉଛେଁ, ସେଥିର୍ଲାଗି ମାନେ ତେଲିହା ଦରବ ଜହ ଖାଇନେଉଛେ, ସେଥିର୍ଲାଗି ପିମ୍ପଲ ପିମ୍ପଲ ବାହାରିଛି। ଏଇଟା କର୍ମା ନୂଆଖାଇ ଆସବାର ଟାଇମ୍ ଆର୍ ମୋର ମୁହେଁ କାକଣା ବାହାରବାର ଟାଇମ୍, ତ ଏମିତି ବି ଭଲ ଦେଖୁଛେ। ଇନୁ ଗୋଟେ ରେଡ଼୍ ହେଇଛି, ଇନୁ ଗୋଟେ ରେଡ଼୍ ହେଇଛି, ଇନୁ ଇନୁ ବ୍ଲାକ୍ ହେଇଛି। ଆଉ କାଣା କହେମି, ଆଉ ଦିନେ ଗୋଟେ ମୁଇଁ ମସ୍ତ ବ୍ଲଗ୍ଟେ ବନାମି, ସେଥି ମୁଇଁ ମୋର ଘର ଦେଖାମି। ଆଉ ବହୁତ ମାନେ ଭାବ୍ସି କି ଇଟା ଦେଖାମି ସେଟା ଦେଖାମି ସେଟା ଦେଖାମି ବୋଲି, ବାକି ଟାଇମ୍ ନାଇଁ ହୁଏ। ସବୁକେ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି, ନିଜର ପଢ଼ବାରଟା କିଏ କେବେ ଘର ସଫାସୁଫି ରନ୍ଧାରୁନି, ସବୁକେ ମ୍ୟାନେଜ୍ କରମି, ଭିଡ଼ିଓ ବନେଇ ନା ପାରେ। ଆଉ ଯେବେ ଦିନଟା ସାରା ପୁରା ଫ୍ରି ଥିସି ସେଦିନ ହିଁ ମୁଇଁ ଭିଡ଼ିଓ ବନାସି ବ୍ଲଗ୍ ବନାସି। ଆଉ ଏଥର ତ ମୋର ଭିଡ଼ିଓ ମାନେ ମୋର ବ୍ଲଗ୍ ମାନେ ହେନ୍ତା 7 ଦିନେ ଥରେ କିମ୍ବା 10 ଦିନେ ଥରେ ବ୍ଲଗ୍ ମାନେ ଆସ୍ବା, କାଁକିନା ଆଗ୍କେ ମୋର ପଢ଼ାକେ ମୁଇଁ ଦେଖ୍ମି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ୍ଟେ ମୁଇଁ ଆପଣମାନଙ୍କୁ ଦେଖାମି। ଆମର ଘର ଯେତେବେଳେ ଆମେ ସଫା କରୁଥିଲୁ କିନି, ମୋତେ ନା ଆଗକାଳର ଗୋଟେ ଜିନିଷ୍ଟେ ମିଳିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେ। ସେଟା କେନ୍ ଜିନିଷ ଆଜି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍, ସେଟା ହେଉଛି ଇଟା। ଇଟାକେ କହେସନ୍ ବାହାଟି। ଆଉ ଇଟା ପୁରା ରଙ୍ଗରୁ ତିଆରି, ମାନେ ଯେନ୍ ଗଇଁସ ପିତଲ ବନ୍ସି ଇଟା ସେଥିରୁ ତିଆରି ହେଇଛି। ଇଟା ହେଉଛି ବାହାଟି, ଇଟା ଇନୁ ପିନ୍ଧସନ୍। ମାନେ ଆଗକାଳେ କିନି ମାନେ ମାଲିମୁଲା ସେଟା ସବୁ ନେଇ ଥାଇ, ତ ଏନ୍ତା ଜିନିଷ୍ ମାନେ ସେଟା ପିନ୍ଧୁଥିଲେ। ଇଟା ମୋର୍ନୁ ଗୁଟେ ହିଁ ଅଛି, ମାନେ ମୁଇଁ ପେଲି ସେଥିର୍ଲାଗି ଦେଖଉଛେ। ଆଉ ଗୋଟେ ଜିନିଷ୍ ଦେଖାମି, ଇଟା ହେଉଛି ଯା ଦେଖୁଛେ। ଆଉ ଇଟା ହିଁ ମୋର ଦେଖାବାର ଥିଲା, ଆଉ ଜଷ୍ଟ ଏତ୍କି ଦେଖାବାର ଥିଲା, ଦେଖେ ଚାଲିନ। ଚାଲ ଇହାଦେ କାଣା କର୍ମା ଯେ ଦେଖଉଛେ। ଆଉ ଇଟା ହେଉଛି ମୋର ବୁହେନ, ମୋର ସୁନ୍ଦରୀ ବୁହେନ, ତୋ ନାଁ କାଣା କହିନି? ବର୍ଷା। ବର୍ଷା, ଆଉ ଆମର ନୂଆଖାଇ ସରିଲେ, ମାନେ ନୂଆଖାଇ ଦିନ ଆଉ ନୂଆଖାଇ ସରିଲେ ବାକି ଯେତେ ବି ପ୍ରୋଗ୍ରାମ ହେବା ଇ ଡ୍ୟାନ୍ସ କରବା, ତ ଶିଖିଯାଇଛେ ମନକେ, ତ ମୁଇଁ ଇହାଦେ ତାହାକେ ଶିଖାମି। ଆଉ ତାର ଡ୍ୟାନ୍ସ ବାଲା ଭିଡ଼ିଓ ମୁଇଁ ଦେମି ବୋଲିକରି ଭାବୁଛେ, ଲେକିନ୍ ସେ ନାଇଁ ବୋଲଛେ, ମୋଟା ନାଇଁ ଦିଏ ବୋଲଛେ, ମୁଇଁ ତାହାକେ ଶିଖାମି, ତ ସେଥିର୍ଲାଗି ନାଇଁ ବୋଲଛେ। ଆଉ ଇ ଭିଡ଼ିଓଟା ଏତ୍କି ନୁହେଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରବେ, ଚ୍ୟାନେଲରେ କି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହୁଛେ, ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ। ଜୁହାର, ଜେ ମାସ।